नवम स्कंद अष्टादश अध्याय श्री शुकोवाच कहती शुण ब्रह्मवेत्ता नवमे वंशानुव्यवस्था नहुष वीर्ये षटपुत्रे ताहांक नाम कहु तोते जति जजाति जे सज्जाति अहुति बेहुति जे कृति तेहिर इंद्रिय जे सन जन्मिले नहुष नंदन ए जतिकु राजपण देला से राजभोग न इच्छिला बोलई दुःखमय एणे मोर कार्य नहीं आत्मा नम जे राजसुखे निरते मन रहे दुखे स्वर्गे पितार अधिकार ऋषिंकु दुहाइला भार इंद्राणी अर्थे पथे जानते कोप बसिला ऋषि जिते ए बही न पारी महाभार बहिले हुओ अजगर मते अजगर मते निर्जन गहन वनस्ते पड़ी डाकिला करी शोक भरुषि गणे मते रख तार विकले ऋषिगण बहिले भोराजन शुणम त्रेतया जुग अवशेषे धर्मनंदन कुरु वंशे भीमकु बने खोजी जानते भेटे होइब तो संगते भीमकु बांधी थिबु तुई से पुणी तोर पासे जाई धर्म कहिब जोग तोते तोर निस्तार ए प्रशस्ते हेमंत कही मुनि गले से पुणी युधिष्ठिर तुले धर्म उद्देश्य करी भले एकांते नहुषर तुले सर्पजनिरु मुख्य होई निज मंदिरे मेले जाई से कथा जति स्मरी मने नवसे नृपति आसने जजाति भातृगण तुले राजा होइला पिता बोले सकल राज्य होई राजा धर्मे पालिले जन प्रजा प्रदुहिता देवजानी शर्मिष्ठा वृषस परवायणी जजाति बरी बरपणे विवाह कले शुभ क्षणे हेमंत मुनि वाक्य शुणी बोले परीक्ष नुपमणि भमुनि असंभव वाणी संशय लागिला तो शुणी उग्र स्वभावे ब्रह्म ऋषि जन्म स्वभावे भृगुवंशी ब्राह्मण क्षत्रिय केमंते विवाह कले वेद मते ए गति लज्जा प्राय मणि सुख कहती ताहा शुणी शुकवाच ए दिनेक वृष पर्वा घरे शर्मिष्ठा कन्यांतपुरे सहस्र घेनी संगे जले क्रीडंती नाना रंगे स्वभावे निधा घर काले भृगु दुहिता संग मेले कृत्रिम वन मध्य मिले पुष्पित द्रुम शीत जले ए पद्मवन रे पुष्पगंधे भ्रमर गण मकरंदे परगंध वायु स्मुरे शीतल लागई शरीरे से जले पशिबेनी कन्या स्वभावे कमल लोचना वस्त्र पालटी हृद कूले धाई पशिले शीत जले क्रीडंती जले नाना रंगे जल सिंचंती नाना अंगे हेमंते उमा महेश्वर आरोही वृषभ उपर बने चलते तांकु देखी भेगे उठिले शशि मुखे ए सकले उठी तार तुले स्वभावे बसन पिंधिले संभ्रमे शर्मिष्ठा न जानी देवजानीर वस्त्र आणी सतरे करी परिधान ता देखी देवजानी मनम कोपे कंपई थरहर कठोर बोलई उत्तर देख ए दासी मात्र होई वस्त्र पिंधिला मोर नेई अवज्ञा करी मो बसन यज्ञर हवि जेने स्वानम देवे जे अति तप बले विष्णु दहनु भूमि तले ब्राह्मण करी जात कले सर्वे तरंती तार बले जंगे भुंजंती हविर्भाग शिर बदने जार व्यग्रम गोविंद जाहार वचने नित्य सेवंती सन्निधाने भृगुवंशरे मोर जात आंभर शिष्य एहा तात मो वस्त्र पिंधि गर्भ मने शूद्रकु वेद वाक्य जेने हेमते देवजानी कथा शुणी शर्मिष्ठा मने व्यथा बोइले परशु वचने सिंहकु शृगाल जे सने आपणा वृत्तांत न जानी मो आगे कहु कटुवाणी स्वभावे भिकुकी बोलाऊ लज्जा की मुखे तु न पाऊ ए राजार दुहिताटी मोहि मु तुमते कहु गर्भ बही हेमंत बहु कोप कला सखा को चाहि आज्ञा देला मार बोइला कोप मने शर्मिष्ठा धरिता बसने कष्ट कामड़ी अति कोपे ता वस्त्र पकाइला कूपे पुणी ताहार हस्त धरी कूपे खेपिला कोप करी गला से आपणा मंदिर एवे हो शुणनुपवर जजाति राजा मृगायार्थे थिला जे निर्जन वनस्ते सीते जल अनशणे कूपे मिलिला तत्क्षणे कूपे चाहिला नुपमणि देखिला शुक्रंक दुलणी उलग्ने वस्त्र खोजे जले ता देखी राजा अवहेले उतरी वस्त्र ताकु देला कन्या को जलू धरिला आनंदे हस्ते हस्त धरी कूपे स्थापिला दया कूले स्थापिला दया करी से कन्या राजा मुख चाहि गदगदे शोकभर होई बोलई शुण नुपमणि तुझे धइलु मोर पाणी तुअटु पुर पुरंजय शुण तु निगम निर्णय जे कन्या हस्ते हस्त धरी निश्चय से तार हुए नारी हस्तकु देलु मोर हस्ते मो स्वामी अन्य के जगते ए जे संबोध कन्यावर निश्चय संचिले ईश्वर मु कन्या थिली कूप जले तु मते हस्त धरी बले कूले स्थापिलु दया बही तो हूँ अन्य वर नाही ए शास्त्र मते विचारन्ते ब्राह्मणे न बरिबे मते ए कच जे बृहस्पति बला पूर्वे से मते साप देला
ସାପ ନହିଲା ଅନ୍ତର ଏଣୁ କ୍ଷତ୍ରିୟ ମୋର ବର। ଦୈବ ସଞ୍ଚିତ ଏ କଥା କେ କରିପାରିବ ଅନ୍ୟତା। ତାର ବଚନ ରାଜା ଘେନି ସମ୍ମତ କରି ହୋଇ ତୁନି। ଯଯାତି ନିଜ ପୁରେ ଗଲା ସେ କନ୍ୟା ମନେ ବିଚାରିଲା। କହିବି ପିତା ଆଗେ ମୁହିଁ ଯେମତେ ବର ମୂଲ ଭଇ। ରୋଦନ କରି ମନ ଦୁଃଖେ କହିଲା ପିତାର ସମ୍ମୁଖେ। ଏ ଶର୍ମିଷ୍ଠା ଯେତେ କର୍ମ କଲା ଯେମତେ କୂପେ ପକାଇଲା। ରାଜା ଉଦ୍ଧାରିଲା ଯେମତେ କୂପ ତୋଳିଲା ନିଜ ହସ୍ତେ। କଥା ଏମନ୍ତ ବିଧାନେ କହିଲା ପିତା ସନ୍ନିଧାନେ। ଏ କାବ୍ୟ ଯେ ତାର ବାକ୍ୟ ଶୁଣି ଭବିଷ୍ୟ କଥା ମନେ ଗୁଣି। ବୋଲଇ ମୁଣ୍ଡେ ଦେଇ ହସ୍ତ ଧିକ ମୋହର ପୌରୋହିତ୍ୟ। ହେମନ୍ତ ମନେ କୋପ କରି ଦୁହିତା କର କରେ ଧରି। ବୃଷ ପର୍ବାର ପୁରେ ଗଲା ତାହାର ମନରେ ଭାବିଲା। ଅସୁର ଦ୍ୱାରା ଶୁକ୍ରାଚାର୍ଯ୍ୟ ଜୟ କରିବ ଦେବରାଜ। ହେମନ୍ତ ଭାବି ମନ ମଧ୍ୟେ ପ୍ରମାଣ କଲା ପଥ ମଧ୍ୟେ। ଶୁକ୍ରଙ୍କ କ୍ରୋଧ କ୍ଷଣ ମାତ୍ର ରହି ସଂସାରେ ବିଦିତ। ତହୁଁ ସେ ଶିଷ୍ୟଙ୍କୁ କହିଲେ କନ୍ୟାର ବାଞ୍ଛା କର ଭଲେ। କନ୍ୟାକୁ ଛାଡ଼ି ତ ପାର ଏ ରାଜାଙ୍କୁ ଶୁକ୍ର କହିଲଇ। ରାଜା ରହିଲା ତାହା ଶୁଣି ବାଞ୍ଛିକ ହୋଇ ଦେବ ଜାନି। ପିତା ଯେଣୁ ସେ କଲା ଦତ୍ତ ସହସ୍ର ସଖୀଙ୍କ ସହିତ। ତେଣୁ ଅସୁର ରାଜବଳା ଦେବଯାନୀର ଦାସୀ ହେଲା। ଏ ଶର୍ମିଷ୍ଠା ଦାସୀ ପଣ ବଇ ଦେବଯାନୀର ପାଶେ ରହି। ଏ ତକ୍ଷଣେ ଭୃଗୁ ହାସ୍ୟ ମୁଖ କ୍ଷଣାର୍ଦ୍ଧ ବ୍ରାହ୍ମଣର କୋପ। ବୋଇଲେ ତାର ମୁଖ ଚାହିଁ ଏ କାର୍ଯ୍ୟ ବୁଝି କର ତୁଇ। ଯେପରି କନ୍ୟା ହୁଏ ଶାନ୍ତି ତା ବେଗେ କର ତୁ ନୃପତି। ଭୃଗୁଙ୍କ ବାକ୍ୟ ମନେ ଗୁଣି ସେ ବୃଷ ପର୍ବା ମନୁପମଣି। ଦେବଯାନୀର ପାଶେ ଗଲା ବିନୟ ହୋଇଣ କହିଲା। ନିଜ କନ୍ୟାର ଦୋଷମାନ ସମସ୍ତ କଲା ନିବେଦନ। ତାହାର ସ୍ତୁତି ବାକ୍ୟ ଶୁଣି ସନ୍ତୁଷ୍ଟ ହୋଇ ଦେବଯାନୀ। ନିଜର ଯାହା ଅଭିଳାଷ ତା ଆଗେ କଲାକ ପ୍ରକାଶ। ପିତା ଯାହାକୁ ମୋତେ ଦତ୍ତ କରିବେ ଶାସ୍ତ୍ର ବିଧି ମତ। ମୁଁ ତାର ହେବି ଶ୍ରେଷ୍ଠ ନାରୀ ତୋ କନ୍ୟା ହେବ ପରିବାରୀ। କନ୍ୟାର ଠାରୁ ବାଣୀ ଶୁଣି ଅସୁର ରାଜ ହେଲା ତୁନି। ଏଅନ୍ତେ ଶୁକ୍ରାଚାର୍ଯ୍ୟ ମନେ ଚିନ୍ତା କରନ୍ତି ଅନୁକ୍ଷଣେ। ଯଯାତିକୁ ପୁଅ ଧରିଲା ଏ କନ୍ୟା ହସ୍ତେ ହସ୍ତ ଦେଲା। ମୁଁ ଏବେ ଦେବ ବାକ୍ୟ ମତେ ବ୍ରାହ୍ମଣ ବରିବି କେମନ୍ତେ। ହେମନ୍ତ ବିଚାରିଲେ ମନେ ସନ୍ତୋଷ ଚିତ୍ତେ ଶୁଭ ଦିନେ। ଏ ଶର୍ମିଷ୍ଠା ଦେବ ଜାନି ତୁଲେ ଯଯାତି ବରେ ବିଭା ଦେଲେ। ଶୁକ୍ର ଯଯାତି ମୁଖ ଚାହିଁ କହନ୍ତି ଶୁଣ ନର ସାଇଁ। ଶର୍ମିଷ୍ଠା ସଙ୍ଗେ ସହବାସ କଲେ ଲଭିବୁ ଅତି କ୍ଲେଶ। ଶର୍ମିଷ୍ଠା ତୁଲେ ଦେବ ଜାନି ସତେକ ପରିବାରୀ ଘେନି। ହଟଇ ସ୍ୱାମୀ ପାଦ ତଳେ ଯଯାତି ସଙ୍ଗେ ଭାବ ବଳେ। ଶର୍ମିଷ୍ଠା ରୂପ ଗୁଣ ଦେହେ ଯଯାତି ଦେଖି କାମ ମୋହେ। ଦେବଯାନୀର ପୁତ୍ର ଦେଖି ଶର୍ମିଷ୍ଠା ନିତ୍ୟ ମନେ ଦୁଃଖୀ। ଏ ମିଳିଲା ରାଜାର ଏକାନ୍ତେ ପ୍ରାର୍ଥନା କଲା ପୁତ୍ର ଅର୍ଥେ। ତେଣୁ ସେ ହୋଇଲା ମୋହିତ ଦୈବ ବସେ ବୁଦ୍ଧି ହତ। ଶୁକ୍ରଙ୍କ ବାକ୍ୟ ବିସ୍ମରିଲା ଶର୍ମିଷ୍ଠା ସଙ୍ଗେ ସଙ୍ଗ କଲା। ଶର୍ମିଷ୍ଠା ସଙ୍ଗେ ଏକ ମେଳେ ରାଜା ଶୟନ ଋତୁ କାଳେ। ଏ ଯଦୁ ଦୁର୍ବସୁ ଦୁଇ ପୁତ୍ର ଦେବଯାନୀର ଗର୍ଭଜାତ। ଶର୍ମିଷ୍ଠା ଗର୍ଭେ ପୁତ୍ର ତିନି ଜନ୍ମିଲେ ନୃପ ଅଂଶ ଘେନି। ପ୍ରଥମେ ହୁୟୁ ଅନୁବେନି ପୁରୁକୁ ଘେନି ହେଲେ ତୁନି। ସେ ଦେବଯାନୀ କୋପଭରେ କହିଲା ପିତାର ଆଗରେ। ପିତା ଚରଣ ତଳେ ପଡ଼ି କାନ୍ଦଇବେନି କର ଯୋଡ଼ି। ଶର୍ମିଷ୍ଠା ତୁଲେ ରାଜା ନିତ୍ୟେ ରାତ୍ର ଦିବସ ତା ସଙ୍ଗତେ। ତାହାର ବଶ ପ୍ରାୟ ରହେ କୋପ ନୟନେ ମତେ ଚାହେଁ। ଶର୍ମିଷ୍ଠା ପ୍ରେମ ବନ୍ଧ ଆସେ କେବେ ନ ମିଳେ ମୋ ପାଶେ। ମତେ ଦୁହିତା ବଚନେ କୋପ ବସିଲା ଶୁକ୍ର ମନେ। ମିଳିଲା ରାଜାର ସମୀପ ଗରୁଡ଼ ଆଗେ ଯେନେ ସର୍ପ। ବୋଇଲେ କୋପ ଭର ହୋଇ ଅଧର୍ମ ଆଚରିଲୁ ତୁହି। ମୋର ଦୁହିତା କଲୁ ଦୂର ଶର୍ମିଷ୍ଠା ମନୋହାରି ତୋର। ତୁ ଏବେ ଜରା ରୂପ ହୋଇ ଶୟନେ ରହିଥାଅ ଶୋଇ। ମତେ ସାପ ଦେଲେ ମୁନି ତକ୍ଷଣେ ବୃଦ୍ଧ ଦେହ ଘେନି। ଯଯାତି ଶୋଇଲେ ଶୟନେ ଉଠି ନ ପାରେ ରାତ୍ର ଦିନେ। ହେମନ୍ତ ତାର ପାଞ୍ଚ ସୁତ ବେନି କନ୍ୟାର ଗର୍ଭଜାତ। ହୋଇ ବଢ଼ିଲେ ଦିନେ ଦିନେ ପ୍ରଚଣ୍ଡ ତେଜ ସୂର୍ଯ୍ୟ ଯେନେ। କାନ୍ଦିଣ ଜୀବନ ବିକଳେ ପଡ଼ି ଭୃଗୁର ପାଦ ତଳେ। ସ୍ୱଭାବେ ଦୁହି ତାର ପତି ତା ଅର୍ଥେ ଉପାୟ ସେ ଚିନ୍ତି। ପୁତ୍ରକୁ ଜରା ରୂପ ଦେଇ ସଂସାର ଭୋଗ କର ତୁହି। ସେ ରାଜା ପୁତ୍ରକୁ ଅଣାଇ ବୋଲଇ ସମୀପେ ବସାଇ। ଶୁଣ ସେ ପୁତ୍ରଙ୍କର ନାମ କିଏ ବା ଦେବା ଅନୁପମ। ଯଦୁ ତୁ ବର୍ଷୁବେନି ଭାଇ ଦେବଯାନୀର ଗର୍ଭେ ହୋଇ। ଆବର ଶର୍ମିଷ୍ଠା ଗର୍ଭରୁ ହଇଲେ ହୁୟୁ ଅନୁପୁରୁ। ସେ ପୁତ୍ର ଦେଖ ମୋର ରୂପ ଗୁରୁ ଯେ ଦେଲେ ମତେ ସାପ। ବୃଦ୍ଧ ହୋଇଲି ଯୁବା କାଳେ ସୂର୍ଯ୍ୟ ଯେ ସନେ ସାୟଂକାଳେ। ହଏ ମନୁଷ୍ୟ ଶରୀର ଅଟଇ ରୋଗର ମନ୍ଦିର। ଇନ୍ଦ୍ରିୟ ଭୋଗେ ଜୀବ ରହେ ଯଜ୍ଞ ପୁରୁଷ ବସେ ଦେ। ଦେବେ ବାଞ୍ଛନ୍ତି ଯା ଶରୀର ନିଷ୍ଫଳ ହୋଇଲା ମୋହର। ଏ ହୁୟୁକୁ ବୋଲେ ନୃପବର ତୁ ପୁର ମୋର ବୋଲ କର। ମୋଜରା ଶରୀର ତୁ ନିଅ ତୋର ବୟସ ମତେ ଦିଅ। ଭୋଗ ମୁଁ କରି ଦିନା କେତେ ପୁଣି ବୟସ ଦେବି ତୋତେ। ହେମନ୍ତ ରାଜାର ବଚନେ ହୁୟୁ ବୋଇଲା କୋପ ମନେ।
ଦୁର୍ଲଭ ଶରୀର ମୋହର ଏ ଅଟେ ରୋଗର ମନ୍ଦିର। ଯଜ୍ଞ ପୁରୁଷ ଏହା ମଧ୍ୟ ବିଷୟ ଭୁଞ୍ଜନ୍ତି ଆନନ୍ଦେ। ଏ ଦେବେ ନ ପାନ୍ତି ଯାହା ଲଭି ମୁଁ ଏହା କେମତେ ଛାଡ଼ିବି। କେମତେ ହୁ ମୁକୁ ଶୁଣି କୋପେ ବୋଲ ଇନୁପମଣି। ମୋର ବଚନ ତୁ ନ କଲୁ ରାଜଭୋଗକୁ ଇଚ୍ଛା କଲୁ। ତ ବଂଶେ ରାଜା ଯେ ହୋଇବ ମୂର୍ଧନା ଫାଟି ସେ ମରିବ। ମତେ ସାପ ତାକୁ ଦେଇ ପୁତ୍ରକୁ ଜଣେ ଜଣେ ରାଇ। ଏ ତୁର୍ବସୁ ହେଉ ଅନୁ ତିନି ରାଜା ବଚନେ ହୋଇ ତୁନି। ପୁରୁ ଯେ ଥିଲା ରାଜା ପଛେ ତକ୍ଷଣେ ମିଳିଲା ପ୍ରତ୍ୟକ୍ଷେ। ଅପଳେବେନି କର ଯୋଡ଼ି କହେ ନୃପତି ପାଦେ ପଡ଼ି। ହୋତାତ ମତେ ଜରା ଦିଅ ମୋର ବୟସ ତୁମ୍ଭେ ନିଅ। ବୃଦ୍ଧ ଶରୀର ଦିଅ ମତେ ମୋ ରୂପେ ବଞ୍ଚ ଦିନା କେତେ। ହେମନ୍ତ କହି ନୃପବଳା ପିତାକୁ ନିଜ ରୂପ ଦେଲା। ଏ ନିଶ୍ଚଳେ ରହିଲା ତା ମନ ହେମନ୍ତ ଗଲା କେତେ ଦିନ। ପୁତ୍ରକୁ ଜରା ରୂପ ଦେଇ ରାଜା ହୋଇଲା ଦିବ୍ୟ ଦେହି। ଏ ଭୋଗ ସେ କଲା ନାନା ମତେ ଇନ୍ଦ୍ରିୟ ଲାଳସା ଆୟତେ। ହୋଇଲା ସପ୍ତଦ୍ୱୀପେ ରାଜା ଧର୍ମେ ପାଳିଲା ଜନ ପ୍ରଜା। ଚିନ୍ତେ ଦେବ ଜାନି ସଙ୍ଗେ ଭୋଗ ସେ କଲା ନାନା ରଙ୍ଗେ। ଅନେକ ଦାନ ଯଜ୍ଞ ମତେ ସେ ବିପ୍ର ବିଷ୍ଣୁ ପାଦ ଗତେ। ଯେ ହରି ଦେହେ ଜଗତ ଆକାଶେ ଜଳଧାରା ମତ। ସେ ହରି ପାଦ ହୃଦେ ଚିନ୍ତି ବିଷୟ ଭୋଗେ ନ ମରନ୍ତି। ଇନ୍ଦ୍ରିୟ ନ ପାରିଲା ଜିଣି ବିଷୟ ଭୋଗ ମନେ ଗୁଣି। କହି ବିପ୍ର ଜଗନ୍ନାଥ ନବମେ ବଂଶାନୁଚରିତ। ଜନ ଜନେ ଏହା ଶୁଣି ତରିବେ ଭବ ତରଙ୍ଗିଣୀ। ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସହିତାଂ व्यासिक्यां नवम स्कंदे वंशानुचरिते नाम अष्टादशोऽध्यायः। बोलानंदे कवार हरि हरि बोल।